ବହୁତ ଲୋକ ଜାଣିଛନ୍ତି ଏଇଟା, ସିଏ ମୋତେ କେତେ ଭଲ ପାଏ, ସୁଟିଂ ସେଟ୍ରେ ଟୋଟାଲ ସବୁ ଜାଣିଛନ୍ତି। କ'ଣ କହିବି ମାନେ, ମୁଁ କିଛି କହିବି ପାରୁନି, ମାନେ କିଛି ଭାବି ବି ପାରୁନି କ'ଣଟା କହିବି। ବାସ୍ କେବେ ଭାବିନଥିଲି କି ତା ପାଇଁ ମୋତେ ଆଜି କହିବାକୁ ପଡ଼ିବ। ଆଉ ସିଏ କ'ଣ ଏ ସାରା ଦୁନିଆ ଜାଣିଛନ୍ତି, ଜଣେ ଏତେ ବଡ଼ କଳାକାର, ଏତେ ବଡ଼ ଆର୍ଟିଷ୍ଟ, ଯିଏକି ଅଭିନୟ କ'ଣ ତାଠୁ ମୁଁ ଶିଖିଛି। ସାଙ୍ଗ ହେଇକି ସୁଯୋଗ ମିଳିଥିଲା କାମ କରିବାରେ ତୋ ପାଇଁ ମୁଁ ସିରିଏଲରେ, ସେଇଠୁ ଆମ ଦୁଇ ଜଣଙ୍କ ସମ୍ପର୍କ ହେଇଥିଲା, ଭଉଣୀ ଭଉଣୀ ସମ୍ପର୍କ। ମୋ ଅପା ଅପା ତାଙ୍କୁ ଡାକେ, ସୁଟିଂ ହେଲା ଯେତେବେଳେ ଅଧିକ ରାତି ହେଇଯାଏ, ମୁଁ କହିକି ଏତେ ରାତି ହେଇଗଲାଣି ଆଉ ପାରିବିନି, ମୁଁ ସେ ଜାଗାରେ ବସିକି କେମିତି ସୁଟିଂ କରିବାକୁ ହୁଏ ମୋତେ ସେଇ ଶିଖେଇଥିଲା, ଯେ ଏମିତି ଅନେକ ଅନେକ ରାତି ପାହିଯିବ, କଷ୍ଟ ସହିକି କରିବାକୁ ପଡ଼ିବ, ହେଲେ ଯାଇ ଜଣେ ଗୋଟେ ବଡ଼ କଳାକାର ହେଇପାରିବ। ତେଣୁ କ'ଣ ଖାଇବୁ କହ, ତତେ ମୁଁ ଆଣିକି ଦେବି, କିନ୍ତୁ ସୁଟିଂ ସାରିକି ଆମେ ଯିବା। କେବେ ଜୀବନରେ ସୁଟିଂ ସେଟ୍ରୁ ମେକଅପ୍ ପୋଛିକି ଯିବୁନି, କି କେବେ ସୁଟିଂ ସେଟ୍ରୁ ରାଗିକି ଯିବୁନି, ସବୁ କିଛି ମାନେ ତା ପାଖରୁ ମୋତେ ଶିଖିବାକୁ ପଡ଼ିଥିଲା। ଆଉ ଜୀବନରେ ସେଇ ସିରିଏଲ୍ରୁ ଆମ ଦୁଇ ଜଣଙ୍କ ସମ୍ପର୍କ ଗୋଟେ କହିବାକୁ ଗଲେ ମା ଝିଅ ସମ୍ପର୍କ ହେଇଯାଇଥିଲା, କି ମୋର ତାର ଦୁଃଖରେ ଦୁଃଖୀ, ସୁଖରେ ସୁଖୀ, ସିଏ ମୋ ପାଖରେ ଛିଡ଼ା ହୁଏ, ମୁଁ ତା ପାଖରେ ଛିଡ଼ା ହୁଏ। ବହୁତ ବହୁତ ଲୋକ ଜାଣିଛନ୍ତି ଏଇଟା, ସିଏ ମୋତେ କେତେ ଭଲ ପାଏ, ସୁଟିଂ ସେଟ୍ରେ ଟୋଟାଲ ସବୁ ଜାଣିଛନ୍ତି, ଆଉ ସାରା ଦୁନିଆ ଲୋକ ବି ଜାଣିଛନ୍ତି ତା ମୋ ସମ୍ପର୍କ କ'ଣ। ଆଉ କ'ଣ କହିବି, ଆଉ ଆଉ ଏସବୁ ଆଜି ଏମିତି ହେଇଗଲା। ବାପା ମାଆ ଏବେ ତ ସବୁ ଆସିଲେଣି, ମା ତ ନାହିଁ, କାରଣ ଅପାର ମାଆକୁ, ଅପା ଯେତେବେଳେ ଛୋଟଟେ ହେଇଥିଲା ସେତେବେଳେ ଅପାର ମାଆ ବି କ୍ୟାନ୍ସରରେ ଯାଇଥିଲା। ଆଉ ଅପା ସବୁବେଳେ କୁହେ, ମୁଁ ଜାଣିଥିଲି ଦିନେ ନା ଦିନେ ମୋତେ ବି ହେବ, କାହିଁକି ନା ମୋ ମାଆକୁ ହେଇଛି ମାନେ ମୋତେ କେବେ ନା କେବେ ହେବ, କିନ୍ତୁ ଏତେ ଜଲ୍ଦି ହେବ ଆମେ ଜାଣିନଥିଲୁ ଅପାକୁ କେବେ। ମୁଁ ପହରଦିନ କଥା ହେଇ ହେଇଥିଲି, ମୁଁ କହିଲି ଆଉ ମାମା ଆଉ ହେଉଛି ତୁ କେଉଁଠି ନା ହେଉଛି, ଯେ ପହର ଦିନ ଯାଇଥିଲା ତାଙ୍କ ଘରକୁ ବାଲେଶ୍ୱର ଯାଇଥିଲା, କହିଲା କି ହେଉଛି ମୋ ବାପାଙ୍କ ଦେହ ଭଲ ନାହିଁ, ଚୁଲୁ ବୋଉ ଜୋରେ ଦେହ ଖରାପ, ତୁ ଟିକେ ପ୍ରଭୁ ଜଗନ୍ନାଥଙ୍କୁ ଡାକେ, ବାପାଙ୍କ ଦେହ ଭଲ ହେଇଯାଉ, ମୁଁ ଠିକ୍ଠାକ୍ ଅଛି। ମୁଁ କହିଲି ତୋତେ ବାନ୍ତି ହେଉଛି କି, କହିଲା ନା ମୋତେ ବାନ୍ତି ଫାନ୍ତି କିଛି ହେଉନି, ମୁଁ ଭଲ ଅଛି। ମୁଁ କହିଲି ମୁଁ ତ ଦେଖା କରିବା ପାଇଁ ଯିବି, ତ ସୁଟିଂ ଚାଲିଛି, ମୁଁ ହଁ ସୁଟିଂ ଠିକ୍ଠାକ୍ ଚାଲିଛି, କହିଲା ବୁଧବାର ଦିନ ମୁଁ ଘରକୁ ଯିବି, ଗଲେ ତୁ ଆସିବୁ, ମାନେ କାଲି ଯାହା ତା ସାଙ୍ଗରେ ହେଲା ସେ କାଲି ହିଁ ଫେରୁଥିଲା ଭୁବନେଶ୍ୱର, ବାଟରେ ଯାହା ଏସବୁ ହେଇଛି ମୁଁ ଜାଣିନଥିଲି, ମୁଁ ତ ଶୋଇଥିଲି, ହଠାତ୍ ମୋତେ ଫୋନ୍ କଲେ ତା ବାପା ଆସିଲେ ଏବେ, ସେଟା ତ ଆମେ ଜାଣିନୁ, ଏବେ ଯାହା ଦେଖାଯିବ। ଆଗ ଜଣେ ଭଲ କଳାକାର, ଜଣେ ଭଲ ମଣିଷ, ଜଣେ ବହୁତ ସାହସୀ, ଆଉ ସବୁ ଏତେ ସାହସୀ, ଏତେ ଷ୍ଟ୍ରଙ୍ଗ, ତା ଭଳିଆ ଝିଅ ବହୁତ କମ୍ ଏ ଦୁନିଆରେ ନାହାନ୍ତି କେହି।